ଦେଖେଇବେ କି ଘରର ଅବ୍ୟବହୃତ ସାମଗ୍ରୀ ଯାହାକୁ ଆମେ ଡଷ୍ଟବିନରେ ଫିଙ୍ଗି ଦେଉ, ତାକୁ ଆପଣ ବ୍ୟବହାର କରି ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରନ୍ତି, ଏତେ ସୁନ୍ଦର ସୁନ୍ଦର ଚିତ୍ର ଏବଂ ସରଞ୍ଜାମ ତିଆରି କରନ୍ତି। ଏଠୁ କେମିତି ପ୍ରେରଣା ପାଆନ୍ତି? ଏଇଟା ସବୁ କେମିତି ଆକ୍ଚୁଆଲି ପ୍ରସ୍ତୁତ ମୁଁ ହୁଏ? କହିଦଉଛି କୋଉଥିରେ ଏଇ ସାମଗ୍ରୀ ଗୁଡାକ ହେଇଛି। ଏଗୁଡାକ ହଉଛି ଖବର କାଗଜ। ଯୋଉ ଆମେ ଖବର କାଗଜ ଆମେ ପଢୁଛୁ, ପଢିକି ତାପରେ ତାକୁ ଚିରି ଦଉଛନ୍ତି, ପେପର ଫୋପାଡ଼ି ଦଉଛନ୍ତି, ଅନାବନା ଜିନିଷ, ତାକୁ ନେଇକି ଏସବୁ ଚିତ୍ର, ଏଇଗୁଡାକ ରୋଲିଂ ଗୁଡାକ ସବୁ ଖବର କାଗଜରେ ହେଇଛି, ତାକୁ କଲର ଦିଆହେଇଛି। ବାସ୍, ଏଇଗୁଡାକ ରହିଲା ଆମର ସ୍ତ୍ରୀ ଲୋକମାନଙ୍କର ଯୋଉ ଅଳଙ୍କାର, ଯୋଉ ସବୁ ହାର ପିନ୍ଧୁଛନ୍ତି, ସେ ହାରକୁ କାଟିକି ଏସବୁ, ସେଗୁଡା କଣ ସବୁ ଫୋପାଡ଼ି ଦଉଛନ୍ତି, ତାକୁ ନେଇକି ଆମେ ଏସବୁ ଜିନିଷ ତିଆରି କରିଛି। ଆଉ ଆପଣ କବିତା ଲେଖନ୍ତି, ନୃତ୍ୟ ପରିବେଷଣ କରନ୍ତି, ଗୀତ ଗାଆନ୍ତି ଏବଂ ସାହିତ୍ୟ ସାଧନା କରନ୍ତି, ଚିତ୍ର ବିଚିତ୍ର କରନ୍ତି। ଏକୁ ବି ଆପଣ ଆମେ ଦେଖିଲୁ। ତା ସହିତ ଆପଣ ଘରର ସାଜସଜ୍ଜା ବି କରିଛନ୍ତି। କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ଟିକେ ବୁଲେଇ ଦେବେ। ତାପରେ ଆପଣ ସିଲେଇ ବି ଶିଖିଛନ୍ତି। ଆଉ କ'ଣ କ'ଣ ପ୍ରତିଭା ଆପଣଙ୍କ ପାଖରେ ଅଛି? ନାଇଁ, ପ୍ରତିଭା ଆଉ ସେମିତି କିଛି ନାହିଁ। ବାସ୍ ମୋ ପାଠର ମନ ଦିଏ ଆଉ ଏସବୁ କିଛି ଟାଇମ୍ ମିଳିଲେ ଏସବୁ କରେ। ଆପଣ ସାଂସ୍କ୍ରିଟ ଅନର୍ସ ନେଇଛନ୍ତି, ସାଂସ୍କ୍ରିଟରେ ପାଠ ପଢୁଛନ୍ତି ସାଂସ୍କ୍ରିଟ କଲେଜରେ। କୋଉ କଲେଜ ଆଉ କୋଉଠି ସେଇଟା? ସେଟା ବୀଣାପାଣି ସାଂସ୍କ୍ରିଟ କଲେଜ, ଗୁଆମାଳ, ଭଦ୍ରକ। କିଛି ସଂସ୍କୃତ ଶ୍ଲୋକ ମନେ ଅଛି, ଆମ ବନ୍ଧୁମାନଙ୍କୁ ଶୁଣେଇ ପାରିବେ? ହଁ, ସଂସ୍କୃତ ଶ୍ଲୋକ। ନିଶ୍ଚିତ ଆମେ ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ। ଆମର ଦୁର୍ଗାଙ୍କର ଆମର ରିସେଣ୍ଟ ପଢ଼ା ହେଉଛି ସେଇଟା। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ବହୁତ ସୁନ୍ଦର। ଆଜିର ଅତିଥି କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ କିଛି ଆପଣ ସାର୍ଟିଫିକେଟ୍ ପାଇଛନ୍ତି, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବାକୁ ଚାହିଁବା। କିଛି ଚିତ୍ରର ଯଦି ଆପଣ ବନ୍ଧୁମାନେ ଦେବୀ ପ୍ରଧାନଙ୍କର ଚିତ୍ର, ଚିତ୍ର ସହିତ କବିତା ବି ଆପଣମାନେ ଦେଖିପାରିବେ, କେତେ ସୁନ୍ଦର ସେ ଚିତ୍ର କରିପାରନ୍ତି, କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ଏଇଟା ପ୍ରବନ୍ଧ ଲେଖନ୍ତି। କବିର ଘର ଗ୍ରୁପ ମାନେ ଗୋଟେ ମୁଁ କରିଥିଲି, ସିଦ୍ଧେଶ୍ୱର ଏଡିଟର, କବିର ଘର ମୁଁ ଏଇଟା କରିଥିଲି। ଆଉ ଯେହେତୁ ବହୁତ ଦେଇପାରିଲିନି, କିନ୍ତୁ ରଖିଛି। ବହୁତ ବହୁତ ଧନ୍ୟବାଦ କବିର ଘର ପରିବାର ତରଫରୁ। ସେ କବିତା ଲେଖନ୍ତି, ଚିତ୍ର ଆଙ୍କନ୍ତି, ଗଳ୍ପ ଲେଖନ୍ତି, ଅଭିନୟ କରନ୍ତି, ନୃତ୍ୟ ପରିବେଷଣ କରନ୍ତି, ସିଲେଇ ବି ଶିଖିଛନ୍ତି। ଫାର୍ଷ୍ଟ କ୍ଲାସ୍ ସବୁଥିରେ ମାରିକି ଆମେ ଓଡ଼ିଶା ସରକାରଙ୍କଠୁ ଲ୍ୟାପଟପ୍ ବି ମାଗଣାରେ ପାଇଛନ୍ତି। ସେ ବହୁ ଗୁଣର ପ୍ରତିଭାର ଅଧିକାରୀ। ଯଦି ତାଙ୍କ ପ୍ରତିଭା ଆପଣଙ୍କୁ ଭଲ ଲାଗେ, ଆମେ ଗୋଟିଏ କଥା ଶେଷରେ ପଚାରିବୁ। ଆଉ ଆପଣ ଏତେ କମ୍ ବୟସରୁ ଏତେ ପ୍ରତିଭାର ଅଧିକାରୀ, ଯେଉଁମାନେ ଏଇ ଲାଇନକୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରତିଭାକୁ ଗଣମାଧ୍ୟମରେ ପହଞ୍ଚେଇବେ, କିନ୍ତୁ ଯେଉଁମାନେ ଆପଣଙ୍କୁ ଦେଖିକି କିଛି ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ନାଇଁ, ସେମାନେ ଯେ ମୁଁ ଗୋଟେ ଝିଅ, ଗାଁରେ ରହୁଛି। ଗାଁରେ ସବୁ ପ୍ରକାରର ଏକୁ ନେଇକି ମୁଁ ସମ୍ଭାଳିକି ଆଜି ଏପର୍ଯ୍ୟନ୍ତ ଆସିଲି। ସିଦ୍ଧେଶ୍ୱର ତ୍ରିପାଠୀ ଯିଏକି ମୋ ଘରକୁ ଆସିଲେ, ମୋ ସହିତ ସାକ୍ଷାତକାର ନେଲେ। ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନେ ମୋରି ଭଳି, ସେମାନେ ବି ଯାଇପାରୁନାହାନ୍ତି କୁଆଡ଼େ, କିଛି ବି କରିପାରୁନାହାନ୍ତି। ତାଙ୍କର ପ୍ରତିଭା ଅଛି, କିଛି କରିପାରୁନାହାନ୍ତି। ପ୍ଲିଜ୍ ସେମାନଙ୍କର ବାପା ମାଆଙ୍କୁ ଅନୁରୋଧ, ସେମାନେ ସେଇ ଝିଅମାନଙ୍କୁ ହେଲ୍ପ କରନ୍ତୁ, ସେମାନଙ୍କୁ ସପୋର୍ଟ କରନ୍ତୁ, ସେମାନେ ଆହୁରି ଆଗକୁ ଯିବେ। ଆଉ କେବେ ଡରନ୍ତୁନି କି କୌଣସି ଯୋଉ ବାହାର ଲୋକ କହୁଛନ୍ତି, ସେମାନଙ୍କ କଥାକୁ ଟୋଟାଲି ଧ୍ୟାନ ହିଁ ଦିଅନ୍ତୁନି। ବାସ୍, ଏତିକି ମୁଁ କହିବି ଅନୁରୋଧ, ଝିଅମାନଙ୍କୁ ହିଁ ଆଉ, ଆଗେଇବାକୁ ଦିଅନ୍ତୁ, ଆଗେଇବାକୁ ଦିଅନ୍ତୁ। ଯାହା ହଉ ଦେବୀଜୀ, ଆପଣ ଆସିଲେ, ଆମ ଆଜିର ଅତିଥି କବିର ଘର ବଣମଲ୍ଲୀର ମହକ ପରିବାରରେ ଯୋଗ ଦେଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, ନମସ୍କାର। ନମସ୍କାର।